ହାଏ ଫ୍ରେଣ୍ଡ, ଦେଖନ୍ତୁ ମନ୍ଥାର ବର୍ଷାରେ ଟିକେ ଟିକେ ବର୍ଷା ହେଇଥିବାରୁ ପୁରା ରାସ୍ତା କେମିତି ହେଇଛି। ଲୋକ ଯିବା ଆସିବା ପାଇଁ ଯେଉଁ ଅସୁବିଧାରେ ପଡ଼ୁଛନ୍ତି। ଦେଖନ୍ତୁ ଆମ ଗାଁ ରାସ୍ତା, ଗାଁକୁ ପହଞ୍ଚିବା ଆଗରୁ ବନ୍ଧ ଗୋଟେ ଅଛି। ବନ୍ଧ ପାଖରେ ଏଇସବୁ ଦେଖ ଦୃଶ୍ୟ, କେମିତି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ରାସ୍ତା ଜଷ୍ଟ ମୁରୁମ ପକା ହେଇଥିଲା। ଯଦି ବର୍ଷା ହୋଇନଥାନ୍ତା, ତାହେଲେ ରାସ୍ତା ଠିକ୍ ଥାନ୍ତା, ବସି ଯାଇଥାନ୍ତା ଠିକ୍। ମନ୍ଥାର ବର୍ଷାରେ ଏସବୁ ହେଇଗଲା। ଦେଖ, ଏଦିନ ଯିବା ଆସିବା ପାଇଁ ଲୋକ ଅସୁବିଧା ହେଉଛନ୍ତି। ଆମ ଗାଁକୁ ଯିବା ପାଇଁ ବି ରାସ୍ତା ନାହିଁ। ସେଇ ସାଇଡ଼କୁ ଗୋଟେ ଡ୍ୟାମ୍ କେନାଲର ରାସ୍ତା ଅଛି, ସେ ଡ୍ୟାମ୍ କେନାଲ ମଧ୍ୟ ଦେଇକରି ଯାଉଛନ୍ତି। ଗାଁର ଦୃଶ୍ୟ ତ ଦେଖୁଛନ୍ତି, ଅସୁବିଧା କେମିତି ଆମର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ସହରରେ ଅଛନ୍ତି, ସେମାନଙ୍କ ଅସୁବିଧା ନାହିଁ, ପୁରା କାଦୁଅ ନାହିଁ, କିଛି ନାହିଁ। ଗାଁ ମାନଙ୍କରେ ଏସବୁ ଅସୁବିଧାକୁ ଦେଖିବାକୁ ପଡ଼େ ଆଉ ସମ୍ମୁଖୀନ କରିକି ଚାଲିବାକୁ ଆଗକୁ ପଡ଼େ। ଦେଖନ୍ତୁ, ଏଇ ପାଖରୁ ଲାଗି ରହିଛି କାଦୁଅ। ସେ ଆଗ ପାଖ ଗୋଟେ ଛୋଟ ପୋଲ ଅଛି, ସେଇଥି ପର୍ଯ୍ୟନ୍ତ ପୁରା କାଦୁଅ ହେଇଛି। ଯଦି ଆସିବ, ତାହେଲେ ଦେଖିକି ଆସିବ ଆମ ରାସ୍ତାରେ। ଯଦି ଲୋକାଲ ରହିଥାନ୍ତି, ଆମ ପାଖାପାଖିର ଭିଡ଼ିଓ, ମୋ ଭିଡ଼ିଓ ଦେଖୁଥାନ୍ତି, ମୋ ବ୍ଲଗ୍ ଦେଖୁଥାନ୍ତି, ତାହେଲେ ଏଇଠୁ ରାସ୍ତାର, ଯଦି ଲୋକାଲ ରହିଥାନ୍ତି, ଏଇ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଏଇ ରାସ୍ତାରୁ ଏଇଠୁ ଆମ ଗାଁ ବନ୍ଧ ଦେଇକି ଆର ଛୋଟ ପୋଲ ପର୍ଯ୍ୟନ୍ତ ଟିକେ ଦେଖିକି ଆସିବେ। ଯେପର୍ଯ୍ୟନ୍ତ ବର୍ଷା ପାଗ ଛାଡ଼ି ନ ଯାଇଛି, ରାସ୍ତାରେ ପଡ଼ିଯିବାର ସମ୍ଭାବନା ରହିଛି। ଯଦି ବାଇକ୍ ଫାଇକ୍ରେ ଆସୁଛନ୍ତି, ତାହେଲେ ଟିକେ, ସାଇକେଲ ଫାଇକେଲରେ ଆସୁଛନ୍ତି, ତାହେଲେ ଟିକେ ଦେଖି ଚାହିଁକି ଆସିବେ। ହଉ, ରହୁଛି, ବାଏ।